ଯାଉଛୁ ପିତାର ଜନ୍ମଦିନ ଏବଂ ଅନ୍ଧାରିଆରେ କ'ଣ କିଛି ତ ଦେଖାଯାଉ। ଆଜି ଆମେ ଯାଉଛୁ ଗୋଟେ ବ୍ରତ କରୁ ମାଗଣା ଖାଇକି ଆସିବୁ ଆଉ କିଛି କାମ ନାହିଁ ସେ। ଆଉ ଆମ ପ୍ରିନ୍ସ ବି ଯାଉଛି ଆମ ପ୍ରିନ୍ସ ବି ଯାଉଛି ପ୍ରିନ୍ସ ଯାଉଛି ବଢ଼ାବଢ଼ି କରିବ ସମସ୍ତଙ୍କୁ। ଆଡ଼ କଲାଣି ଏଇଟା ନୂଆ କ'ଣ ବନେଇଲା ନା ତାକୁ ରଖିକି ପାଲା ଚଲେଇଲା ପାଗା ଚୋଦା ଦେଖିବେ ଶହଟା ତମର ତ ଚନ୍ଦନ ସାର୍ଙ୍କର ମୁଁ 3ଟା ଖଣ୍ଡେ ଦେଖିଲା ମାନେ ବିରକ୍ତ ଲାଗେ। ଗୋଟେ ମିନିଟ୍ ରହିଲାଣି ଆଉ କାହିଁକି ଆଉ ଗୀତ ପକେଇବ ନା ପ୍ରାକ୍ଟିସ୍ କରି ପକେଇବ ଆଉ ପରିସ୍ଥିତି ହବ ଯାହା ଲାଗିଲାନି ଏଇଟା କ'ଣ ଚାଲିଛି ମନ୍ଦିରଟା କ'ଣ କରୁଥିବ ଆଉ ହଁ ଯାତ୍ରା ଥିଲା କ'ଣ ନାଁ ଭୁଲିଗଲା ଡବଲ ଟି ହେଇଗଲା ହ୍ୟାଲୋ କ'ଣ ଲେଖୁଛି ସେଇଟା ସେଲର ଡିଟେଲ୍ସ ବ୍ୟାକ୍ କରୁନ ଏଡିଟ୍ ଆପ୍ଲିକେସନକୁ ଯାଇକି ସେଠି ବ୍ୟାକ୍ କରୁନ ବ୍ୟାକ୍ ହେଉନି ତା ଫଟୋ ଉଠେଇଦେଲ କେଉଁଠି ଅଟକୁଛି ହଁ ସେଇଠି ଲେଖୁଛି ଆଚ୍ଛା ହଉ ଠିକ୍ ଅଛି ସେଇଟା ସ୍କ୍ରିନ୍ସଟ୍ ଦେଲ ମୁଁ କଥା ହେଇକି ଦେଲ ସ୍କ୍ରିନ୍ସଟ୍ ଦିଅ ମୁଁ କଲ୍ କରୁଛି ତାକୁ ହଁ କୁହ ହଁ କୁହ ଯିବେ ଅଜା ତମେ ବ୍ୟସ୍ତ ହୁଅନି ସେ ଅଛନ୍ତି ଏଠି 4 ମିନିଟ୍ ଅଛନ୍ତି ସେ ଆସୁଛନ୍ତି ଯିବେ ତମେ ଫୋନ୍ ମାରିକି ଯିବେ ସ୍କାନ୍ କରିକି ଗଲ ତ ମୋ ଅଫିସରେ ମିଟିଂରେ 20 ଟଙ୍କା ମାରିବ ହଁ ସେ ତାଙ୍କର 20 ଟଙ୍କା ଫୋନ୍ ପେରେ ଦରକାର ନାହିଁ ରାତି 20 ହେଲା ନା ସନ୍ଧ୍ୟା ହେଇଯିବ 7 ରାତିରେ ପହଞ୍ଚିବେ ଆଉ 20 ଟଙ୍କା ଏଇଟା କ'ଣ କଷ୍ଟମର କରୁଛ ତ ହଁ 20 ଟଙ୍କାଟା ତାଙ୍କର ଯଦି ଆପ୍ରୁଭାଲ୍ ହେଲା ସେଇ ଆପ୍ରୁଭାଲ୍ରୁ 20 ଟଙ୍କା ପେମେଣ୍ଟ କରିବ ଯଦି ଆପ୍ରୁଭାଲ୍ ନ ହେଲା ସେଇଟା କରିବା ଦରକାର ନାହିଁ ସେଇଠୁ ଆଗକୁ ଷ୍ଟେପ୍ ଚାଲ ମୁଁ କହିଦେଉଛି ତମ ସହ କଥା ହେଇଯିବା ପାଇଁ ରୁହନ୍ତୁ ହଁ 20 ପେ ନାও କର ତାପରେ ସେ ତୁମକୁ ପ୍ୟାନ୍ ଡିଟେଲ୍ସ ମାଗିବ ଆଉ ଡିଟେଲ୍ସ ମାଗିବ କଷ୍ଟମର ଯାହାଟା କରୁଛ ସବୁ ହେଇସାରିଲା କି ଯେଉଁଠି ଏରର୍ ଅଛି ଫଟୋଟା ଉଠାଅ ପକାଅ ଫାଇନାଲରେ ଭାରତ ସାର୍ ମୁଁ ଗୋଟେ ମର୍ଚାଣ୍ଟଟା କରିଥିଲି ସେ ପିଲା କରୁଥିଲା ତାର ଷ୍ଟାର୍ଟିଂରୁ କ'ଣ ହେଇଛି ନା ସେ ନାଁଟା ଟିକେ ଭୁଲ ଦେଇଦେଇଛି ତ ତା ଆକାଉଣ୍ଟ ନା ଇଏ ନାଁ ମିଶୁନି ନାଁଟା ଭୁଲ ଅଛି ତାକୁ କ'ଣ କରିବାକୁ ପଡ଼ିବ ସାର୍ ସେଟେଲମେଣ୍ଟ ଆକାଉଣ୍ଟରେ ଆଉ ଥରେ ହେଉନି ବା ଏଡ଼ିଟ୍ ଦେଖାଉନି ସେ ଗୋଟେ ଟି ଜାଗାରେ ଡବଲ୍ ଟି ହେଇଯାଇଛି ସେଇଟା ଠିକ୍ ନେଇଯାଇଛି ମୁଁ ଆପଣଙ୍କୁ ପଠାଉଛି ପର୍ସନାଲି
ସେ ବନ୍ଦ କରୁଥିବ ପୁଣି କରୁଥିବ ସେ ଆଜ୍ଞା ସାର୍ ପଠେଇଲି ଦେଖନ୍ତୁ। ନା ସାର୍ ତା ନାଁଟା ଦୋକାନୀ ନାଁଟା ଯେତେବେଳେ ତାର ଗୋଟେ ଟି ଅଛି ଡବଲ ଟି ହେଇଯାଇଛି ତ ଅବିକା ସେଟଲମେଣ୍ଟ ଆକାଉଣ୍ଟ ଯେତେବେଳେ ଦେଉଛି ସେଇଟା ନେଉନି।